ବାସ୍ତୁଶାସ୍ତ୍ର ଅନୁସାରେ ଧନହାନି ହେବାର ବିଭିନ୍ନ କାରଣ ରହିଛି। ତେବେ କିଛି କାରଣ ଏବଂ ନିରାକରଣ ବିଷୟରେ ଆସନ୍ତୁ ଜାଣିବା। ଘରେ ଲାଗିଥିବା ପାଣି ନଳରୁ କେବେ ବି ପାଣି ଲିକ୍ ହେବା ଉଚିତ ନୁହେଁ, କିମ୍ବା ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ପାଣି ବାହାର କରିବା ଅନୁଚିତ। ଏହାଦ୍ୱାରା ଅର୍ଥ ଅଭାବ ଦେଖାଦେଇଥାଏ। ରାତିରେ ଖାଦ୍ୟ ଖାଇବା ପରେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ଅଳିଆ ଆବର୍ଜନା ଗଦା କରିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହେବା ସହିତ ଧନହାନି ହୋଇଥାଏ। ଘରେ କେବେ ବି ଫୁଟା ବାସନ କିମ୍ବା ଭଙ୍ଗା ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଆର୍ଥିକ କ୍ଷତି ହୋଇଥାଏ। ଘର ଭିତରେ କୌଣସି ପକ୍ଷୀମାନଙ୍କ ବସା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଘରେ କେବେ ବି ଛିଣ୍ଡି ଯାଇଥିବା ଜୋତା ଚପଲ ରଖିବା ଉଚିତ ନୁହେଁ, କିମ୍ବା ଖରାପ ହୋଇଯାଇଥିବା ଘଡ଼ି ରଖିବା ଅନୁଚିତ। ଏହାଦ୍ୱାରା ଅର୍ଥହାନି ହୋଇଥାଏ। ଛିଣ୍ଡା ଚପଲ କେବେ ବି ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ପ୍ରାପ୍ତ ହୋଇଥାଏ ଏବଂ ଅର୍ଥ ସଞ୍ଚୟ ହୋଇପାରିନଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କେବେ ବି ଚିରିଯାଇଥିବା ପାଦପୋଛା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ଘରର ଉତ୍ତର ଦିଗରେ କେବେ ବି ରୋଷେଇ ଘର କିମ୍ବା ଚୁଲା ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଆଗମନରେ ବାଧା ସୃଷ୍ଟି ହୋଇଥାଏ। ଘରର ଝାଡ଼ୁକୁ କେବେ ବି ରୋଷେଇ ଘରେ ରଖିବା ଉଚିତ ନୁହେଁ, କିମ୍ବା ଝାଡ଼ୁରେ କେବେ ବି ଗୋଡ଼ ବାଜିବା ଅନୁଚିତ। ଏହା ଅମଙ୍ଗଳକାରୀ ହେବା ସହିତ ଧନହାନି ହୋଇଥାଏ। ଗୁରୁବାର ଦିନ ଆମିଷ ଭୋଜନ କରିବା ଉଚିତ ନୁହେଁ, କିମ୍ବା ତୁଳା ଭିଣିବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ଖଟ ଛାଇରେ କେବେ ବି ଶୋଇବା ଉଚିତ ନୁହେଁ, କିମ୍ବା ଲାଉରେ ଆମିଷ ମିଶାଇ ରୋଷେଇ କରିବା ଅନୁଚିତ। ଏହାଦ୍ୱାରା ଧନହାନି ହୋଇଥାଏ। ଖାଦ୍ୟ ଖାଇବା ସମୟରେ ଅର୍ଣ୍ଣ ତଳେ ପକାଇବା ଉଚିତ ନୁହେଁ, କିମ୍ବା ରାତିରେ ଦହି ପିତା କିମ୍ବା ଆମିଷ ଖାଇବା ଦ୍ୱାରା ଧନହାନି ସମସ୍ୟା ଦେଖାଦେଇଥାଏ। ଖାଇବା ପୂର୍ବରୁ ହାତ ପାଦ ଏବଂ ମୁଖ ନ ଧୋଇବା ଦ୍ୱାରା ଏବଂ ରାତିରେ ଉଲଗ୍ନ ହୋଇ ଶୋଇବା ଦ୍ୱାରା ଧନହାନି ଏବଂ ଅର୍ଥ ସମସ୍ୟା ଦେଖାଦେଇଥାଏ। ଅମାବାସ୍ୟା କିମ୍ବା ସଂକ୍ରାନ୍ତିରେ କେବେ ବି ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନି ହୋଇଥାଏ। ସକାଳ କିମ୍ବା ସନ୍ଧ୍ୟା ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଧନହାନି ହେବା ସହିତ ଅର୍ଥ ସମସ୍ୟା ଦେଖାଦେଇଥାଏ। ନିଦରୁ ଉଠିଲା ପରେ ତୁରନ୍ତ ମୁହଁ ନ ଧୋଇବା ଦ୍ୱାରା ଏବଂ ବିନା ଆସନରେ ଭୂମିରେ ବସିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ।
ଅନ୍ଧାରରେ କେବେ ବି ଭୋଜନ କରିବା ଉଚିତ ନୁହେଁ, କିମ୍ବା ନଖରେ କେବେ ବି ଭୂମିକୁ ବିଦାରିବା ଅନୁଚିତ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଏବଂ ଧନହାନି ହୋଇଥାଏ। ଗାଧୋଇ ସାରିବା ପରେ କେବେ ବି ତେଲ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହେବା ସହିତ ଧନହାନି ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।